ଗଧିଆ ଖାଇଲା ଆସି ଚୁନା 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 ହଉଛି। ହାଇ ଗୋଟେ କରିଦିଅ, ଆଗ ହାଇଟେ କରିଦିଅ, ହାଇଟେ କରିଦିଅ। ଓ ହାଇ ଫ୍ରେଣ୍ଡସ୍, ଏ ଗଧିଆକୁ ଦେଖ କେମିତି ତା ମା ହାତରୁ ଖାଉଛି, ଆଉ କେତେ ବଡ଼ ହବା ଯାକେ ଖାଇବ କେଜାଣି। ପୁଣି କାର୍ଟୁନ୍ ଦେଖା ଚାଲିଛି ବାବୁଙ୍କର, ଆମର କାର୍ଟୁନ୍ ଦେଖା ଚାଲିଛି, ଏଡ଼େ ଖିଆ ବି ଚାଲିଛି। ଆଉ କେତେ ବଡ଼ ହବ, ଆଉ କେତେ ବଡ଼ ହବ ଯାକେ ଖାଇବ ବାପା, ଆଉ କେତେ ବଡ଼ ହବ ଯାକେ ଖାଇବ। ଦେଖିବା ପିଲାମାନେ କହିଲ କିଏ କିଏ ତମ ମାମା ହାତରୁ ଭାତ ଖାଉଛ ଆଜି ପର୍ଯ୍ୟନ୍ତ, କମେଣ୍ଟରେ ଲେଖିବେ ପିଲାମାନେ। ହଉ ପ୍ରିନ୍ସ, ବାଏ କରିଦିଅ।